ଅପସନ୍ତି ଆଜିର ସାକାର ମହାବାକ୍ୟ ତିନି ବାର ଦୁଇହଜାର ବାଇଶ ମଧୁର ସନ୍ତାନମାନେ ଏବେ କଳିଯୁଗୀ ରାତି ଶେଷ ହେବାକୁ ଯାଉଛି ନୂଆ ଯୁଗର ସ୍ଥାପନା କରିବା ପାଇଁ ବାବା ଆସିଛନ୍ତି ସେଥିପାଇଁ ତୁମେ ଜାଗୃତ ହୁଅ ବାବାଙ୍କ ସ୍ମୃତି ଦ୍ୱାରା ବିକର୍ମକୁ ବିନାଶ କର ପ୍ରଶ୍ନ ଯେଉଁ ପିଲାମାନଙ୍କର ବୁଦ୍ଧି ସତ ପ୍ରଧାନ ହୋଇ ଚାଲିଛି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ ଉତ୍ତର ସେମାନଙ୍କୁ ଅନ୍ୟମାନଙ୍କୁ ନିଜ ସମାନ କରିବାର ବିଚାର ବାରମ୍ବାର ଆସୁଥିବ ସେମାନେ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାର ଉପାୟ ସବୁ ବାହାର କରିବାକୁ ଲାଗିବେ ଦିନ ରାତି ସେବାରେ ଲାଗି ରହିବେ ପ୍ରଶ୍ନ ତୁମମାନଙ୍କୁ ବଡ଼ରୁ ବଡ଼ କେଉଁ ପ୍ରକାର ଧନ୍ଦା ମିଳିଛି ଉତ୍ତର ସାରା ଦୁନିଆକୁ ବାବାଙ୍କର ପରିଚୟ ଦେବାର ଧନ୍ଦା

ଯାହାଙ୍କର ଅଶ୍ଲି ନାମ ହେଲା ଶିବ ବାକି ଯେଉଁ ଅନେକ ନାମ ସବୁ ରହିଛି ସେସବୁ ହେଉଛି ଭକ୍ତି ମାର୍ଗର ଯଥାର୍ଥ ନାମ ଏକମାତ୍ର ଶିବ ହିଁ ଅଟେ ଯାହାଙ୍କର ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି ଏହା ହେଲା ପରମାତ୍ମାଙ୍କର ଜୟନ୍ତୀ ସେଥିପାଇଁ ନିରାକାର ଶିବ ଜୟନ୍ତୀ ବୋଲି ଗାୟନ ମଧ୍ୟ କରୁଛନ୍ତି ଆତ୍ମାକୁ ଯେତେବେଳେ ଶରୀର ମିଳିଥାଏ ସେତେବେଳେ ସେ ଶରୀରର ନାମ ରଖିବାକୁ ପଡ଼ିଥାଏ ଏବଂ ଶିବ ତ ଆତ୍ମାର ହିଁ ନାମ ଅଟେ ତାଙ୍କୁ ପରମାତ୍ମା ବୋଲି କୁହାଯାଇଥାଏ ଆତ୍ମାର ନାମ କ'ଣ ତାଙ୍କର ନାମ ଶିବ ହିଁ ରଖାହେଇଛି ଶିବ ଜୟନ୍ତୀରେ ଗାୟନ ମଧ୍ୟ କରାଯାଇଥାଏ ଆତ୍ମାର ଜୟନ୍ତୀ ବୋଲି କହିପାରିବା ନାହିଁ ଗୀତାର ଭଗବାନ ତ ଶିବ ଯିଏକି ନିରାକାର ଅଟନ୍ତି ଶ୍ରୀକୃଷ୍ଣ ତ ଶରୀରର ନାମ ଅଟେ କାହିଁକିନା ସିଏ ଦେହଧାରୀ ଅଟନ୍ତି

ଏବେ ସମସ୍ତେ ପତିତ ହୋଇଯାଇଛନ୍ତି ସେଥିପାଇଁ ସମସ୍ତେ ଡାକୁଛନ୍ତି ହେ ପତିତ ପାବନ ଆସ ଆସି ଆମକୁ ଉଦ୍ଧାର କର କାହାଠାରୁ ମାୟା ରାବଣ ଠାରୁ ଅଥବା ସୈତାନ ଠାରୁ ମନୁଷ୍ୟମାନେ ଏ କଥାକୁ ବୁଝିପାରୁନାହାନ୍ତି ଯେ ଏବେ ଆମକୁ ଘରକୁ ଯିବାକୁ ହେବ ନବଯୁଗ ସତ୍ୟଯୁଗ ଏବେ ଆସିଲା କି ଆସିଲା ଗୀତରେ ମଧ୍ୟ ନବଯୁଗ ବୋଲି କହିଥାନ୍ତି ତାହା ହେଲା ପବିତ୍ର ଦୁନିଆ ବାବା ପତୀତରୁ ପାବନ କରିବା ପାଇଁ ଆସିଛନ୍ତି ନୂଆ ଦୁନିଆକୁ ନୂଆ ଯୁଗ ଅଥବା ସତ୍ୟଯୁଗ ବୋଲି କୁହାଯାଏ ଏହା ହେଉଛି କଳିଯୁଗ ପୁରୁଣା ଦୁନିଆ ଯେଉଁଠି ସମସ୍ତେ କୁମ୍ଭକର୍ଣ ନିଦ୍ରାରେ ଶୋଇ ଯାଇଛନ୍ତି ବାବା ଆସି ସେମାନଙ୍କୁ ଜାଗୃତ କରୁଛନ୍ତି ମା ଅଜ୍ଞାନ ଅନ୍ଧକାର ରାତିରେ ସମସ୍ତଙ୍କୁ ଶୁଆଇ ଦେଇଛି ଏବେ ବାବା କହୁଛନ୍ତି ପିଲାମାନେ ତୁମେମାନେ କୁମ୍ଭକର୍ଣ ନିଦ୍ରାରୁ ଜାଗୃତ ହୁଅ এবার পুরোনা দুনিয়ার অন্তিম সময় মৃত্যু তুমান সম্মুখে উপস্থিত এবে রাতি শেষ হয়ে দিন আসব সেই জাগ্রত হয়ে যাও তুমি মানে যে বাবা আসি আমি মধ্য ঘোর অন্ধকারে পড়েছিল এবে বাবা রাতি কু দিন করা আসি বাবা তুম তুমি ଦିନ ଅର୍ଥାତ୍ ନବଯୁଗ ଗଢ଼ିବା ପାଇଁ ଆସିଛି ତେଣୁ ମୋତେ ମନେ ପକାଅ ତେବେ ତୁମର ବିକର୍ମ ବିନାଶ ହୋଇଯିବ କାହିଁକିନା ଏବେ ସମସ୍ତେ ପତିତ ହୋଇଯାଇଛନ୍ତି ସମସ୍ତେ କହୁଛନ୍ତି ଯେ ଆମକୁ ଏହି ରାବଣଠାରୁ ଉଦ୍ଧାର କର ଏକଥା କେହି ବି ବୁଝୁନାହାନ୍ତି ଯେ ସୈତାନର ରାଜ୍ୟ କେବେଠାରୁ ଆରମ୍ଭ ହୋଇଥାଏ ବାବା ଆସି ଆମକୁ ରାବଣର ଅଧୀନରୁ ମୁକ୍ତ କରୁଛନ୍ତି କିପରି ଏକଥା ତ ଯେତେବେଳେ ବାବା ଆସିବେ ସେତେବେଳେ ଶୁଣାଇବେ ତାପରେ ପୁଣି ଆମେ ନିଜର ଅନୁଭବ ଦ୍ୱାରା କାହାକୁ ବୁଝାଇପାରିବା ତଳକୁ ଖସି ଖସି ସମସ୍ତଙ୍କୁ ପତିତ ହେବାକୁ ହିଁ ପଡ଼ିବ ଏବଂ ମୋତେ ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ ଦୁନିଆର ମନୁଷ୍ୟମାନେ ତ ଘୋର ଅନ୍ଧକାରେ ଅଛନ୍ତି ଭାବୁଛନ୍ତି କଳିଯୁଗର ଆୟୁଷ ଆହୁରି ଲକ୍ଷ ଲକ୍ଷ ବର୍ଷ ବାକି ପଡ଼ିଛି କାହିଁକିନା ଶାସ୍ତ୍ରରେ ତ ଓଲଟା ଲେଖି ଦେଇଛନ୍ତି ଏବେ ତ ଦୈବୀ ଯୁଗର ସ୍ଥାପନା ହେଉଛି ନର୍କକୁ ସ୍ୱର୍ଗ ଏକମାତ୍ର ବାବା ହିଁ କରୁଛନ୍ତି ବାବା କ'ଣ କେବେ ନର୍କ ରଚନା କରିବେ କି ପିଲାମାନଙ୍କର ଏବେ ପକ୍କା ନିଶ୍ଚୟ ହୋଇଗଲାଣି ଯେ ବାବା ଆମକୁ ପାଠ ପଢ଼ାଉଛନ୍ତି ବାବା ତ ବହୁତ ସମୟ ଧରି ପଢ଼ାଇ ଚାଲିଛନ୍ତି ଏବେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ଆସୁଛି ତେଣୁ ଲେଖିବା ଦରକାର ଯେ ଶିବ ଜୟନ୍ତୀ ଅର୍ଥାତ୍

ସିଏ ପୁଣି କିପରି ଗୀତା ଶୁଣାଇବେ ତୁମମାନଙ୍କୁ ହିଁ ବାବା ଆସି ରାଜଯୋଗ ଶିଖାଉଛନ୍ତି ଏହାର ମଧ୍ୟ ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି ଯଦି ବାରିଷ୍ଟର ହେବାର ସ୍କୁଲରେ ବସିବେ ତେବେ ବାରିଷ୍ଟର ପଢ଼ିବାରେ ଲାଗିପଡ଼ିବେ ସେଥିରେ ମଧ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ମୁଁ ବାରିଷ୍ଟର ହେବି ବାକି ସେଥିରେ ଉଚ୍ଚ ପଦ ପାଇବା ଏହା ତ ପାଠପଢ଼ା ଉପରେ ନିର୍ଭର କରିଥାଏ

ଏ କଥା କାହାରି ବୁଦ୍ଧିରେ ଆସିପାରିବ ନାହିଁ ଯେ କିପରି ଆମେ ନିଜର ରାଜ୍ୟ ସ୍ଥାପନା କରୁଛୁ ମହାଭାରତ ଲଢ଼େଇ ମଧ୍ୟ ଲାଗିବାକୁ ଯାଉଛି କିନ୍ତୁ ପାଣ୍ଡବ ସମ୍ପ୍ରଦାୟ ତ ଲଢ଼େଇ କରୁନାହାନ୍ତି ଆସୁରୀ ଏବଂ କୌରବ ସମ୍ପ୍ରଦାୟ ପରସ୍ପର ସହିତ ଲଢ଼େଇ ଝଗଡ଼ା କରି ଶେଷ ହୋଇଯାଆନ୍ତି ଏବେ ତୁମମାନଙ୍କୁ ପୁରୁଷାତ୍ କରିବାକୁ ହେବ ବୁଝାଇବାକୁ ମଧ୍ୟ ହେବ ଯେ ବାବା प्रति मुहुर्तेसि निराकार परम्पिता परमा राजु किरि सिखा निश्चिंत सि कहाँ शरीर आसबेन बाबा श्रीमत देउँदै पिमको जग र जा रुम मते मन पका अग्नि जहाद्वारा विकर्म विनाश को दिनकुदिन तुमको बहुत भल भनौँ पॉइंट्स ମିଳିଚାଲିବ ପତିତ ପାବନର ପଏଣ୍ଟସ୍ ମଧ୍ୟ ବହୁତ ସୁନ୍ଦର ଅଟେ ପତିତ ପାବନ ବାବାଙ୍କୁ ମଧ୍ୟ ଡାକୁଛନ୍ତି ପୁଣି ଗଙ୍ଗାରେ ଯାଇ ସ୍ନାନ ମଧ୍ୟ କରୁଛନ୍ତି ତୁମେ ବଡ଼ ବଡ଼ ଅକ୍ଷରେ ଲେଖି ମଧ୍ୟ ପାରିବ ଯେ ପତ ପାୱନ ତ ପରମ ପିତା ପରମାତ୍ମାକୁ ହିଁ କୁହାଯାଏ ସେ ଜ୍ଞାନସାଗର ମଧ୍ୟ ଅଟନ୍ତି ଯିଏକି ସାରା ଦୁନିଆକୁ ପବିତ୍ର କରୁଛନ୍ତି ଏଠାରେ ସାରା ଦୁନିଆର ପ୍ରଶ୍ନ ଉଠୁଛି ନା ଏଇ ଦୁନିଆ ପବିତ୍ର କିପରି ହେବ ଗଙ୍ଗା ଯମୁନା ଆଦି ଏହି ନଦୀ ଗୁଡ଼ିକୁ ତ ବହିଚାଲିଛି ଏବେ କଳିଯୁଗର ସମୟ ତେଣୁ କିଛି କିଛି ଗଡ଼ବଡ଼ ହେଉଛି ସତ୍ୟ ଯୁଗରେ ପୁଣି ସବୁ ନଦୀଗୁଡ଼ିକ ନିଜ ଠିକଣା ସ୍ଥାନକୁ ଆସିଯିବେ କିନ୍ତୁ ଏହା ଦ୍ଵାରା ତ କେହି ପବିତ୍ର ହେଉନାହାନ୍ତି ଏହି କଥାକୁ ତେବେ ବହୁ ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ ପର୍ଚ୍ଚା ମଧ୍ୟ ବାଣ୍ଟିବାକୁ ହେବ ତାହା ମଧ୍ୟ लोक देख देकूब मुख्य भाव दुई तीन टी पॉइंट निश्चिंत तो बुझाइबा को पड़व बास्तव रे पतित तो बिकारी अटंती वर्तमान समस्त पतनर कला चली गुरु नानक बी वस्त्र भारत को श्रेष्ठाचारित तो ही पड़व यह तो भ्रष्टाचारी दुनिया श्रेष्ठाचारित तो केवल देवता मान ही अटति ଏବେ ତ କେହି ଶ୍ରେଷ୍ଠାଚାରୀ ହୋଇପାରିବେ ନାହିଁ କାହିଁକିନା ବର୍ତ୍ତମାନ ମାୟାର ରାଜ୍ୟ ଚାଲିଛି ନା ହଁ ବାକି ସମସ୍ତଙ୍କୁ ଭକ୍ତିର ସୁଖ ମିଳିଥାଏ ଏଠାରେ ରଚନା ମଧ୍ୟ କୌଣସି ଯୋଗ ବଳ ଦ୍ୱାରା ହୋଇନଥାଏ ସମସ୍ତେ ବିକାର ଦ୍ୱାରା ଜନ୍ମ ହୋଇଥାନ୍ତି ପ୍ରଥମ ଅଳ୍ପ କେତେ ଜଣ ଥାଆନ୍ତି ପୁଣି ବୃଦ୍ଧି ହୋଇ ପରସ୍ପର ଭିତରେ ଲଢ଼େଇ ଆଦି କରନ୍ତି ପ୍ରତ୍ୟେକକୁ ପ୍ରଥମ সুখ পরে দুঃখ হব। এ মনুষ্য মান কথা সত্য যুগের মনুষ্য মানে শুখী থাকে তেমন জীবজন্তু শুখী থাকে বাবা বুঝাও যে এপরি ভাবে লেখ ত্রিমূর্তি শিব জয়ন্তী অর্থাৎ শ্রীমৎ ভগবৎ গীতা জয়ন্তী কথা মধ্যে বুঝাইবাক হব যে বুঝি যাতে সেমান পুঁ ইচ্ছা হুয়ে যে ଏକଥା ଅନ୍ୟମାନଙ୍କୁ ମଧ୍ୟ ବୁଝାଇବୁ ଯଦି ନ ବୁଝାଇବ ତେବେ ବୃଦ୍ଧି କିପରି ହେବ ଡ୍ରାମା ଅନୁସାରେ ଯାହାଙ୍କର ବୁଝିବା ଏବଂ ବୁଝାଇବାର ପାଠ ରହିଛି ସେମାନେ ନିଜର ପାଟ କରୁଛନ୍ତି ଭକ୍ତିର ପାଟ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି ଗାୟନ ମଧ୍ୟ ରହିଛି ଯେତେବେଳେ ଏହି ସଂସାର ନିଆଁ ଲାଗିବ ସେତେବେଳେ ସମସ୍ତଙ୍କର ଆଖି ଖୋଲିବ ତେଣୁ ତୁମ ପାଖକୁ ଶଙ୍ଖଧନି କରିବାକୁ ହେବ

ତୁମେମାନେ ଏକଥା ମଧ୍ୟ ବୁଝୁଛ ଯେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ସୃଷ୍ଟି ହୁଅନ୍ତି କିନ୍ତୁ ବିରାଟ ରୂପରେ ଚିତ୍ରରେ ବ୍ରାହ୍ମଣ ବର୍ଣ୍ଣକୁ ଦେଖାଉନାହାନ୍ତି ଏବଂ ତାହା ସହିତ ସୃଷ୍ଟିକର୍ତ୍ତାକୁ ମଧ୍ୟ ଦେଖାଉନାହାନ୍ତି ତେବେ ଏହି କଥାକୁ ସେମାନଙ୍କୁ ବୁଝାଇବାକୁ ହେବ ଯେ କେବଳ କୌରବ ଏବଂ ପାଣ୍ଡବଙ୍କୁ ହିଁ ଦେଖାଇଛନ୍ତି ତୁମେମାନେ ହେଉଛ ବ୍ରାହ୍ମଣ ଯଦି ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଛନ୍ତି ତେବେ ପ୍ରଜାପିତା ମଧ୍ୟ ନିଶ୍ଚିନ୍ତ ରହିବା ଦରକାର ଯାହାଙ୍କଠାରୁ ଭିନ୍ନ ଭିନ୍ନ ସମ୍ପ୍ରଦାୟ ସୃଷ୍ଟି ହୋଇଥାଏ ସେଥିପାଇଁ ଦେବତା କ୍ଷତ୍ରୀୟ ବୈଶ୍ୟ ଶୂଦୂରଙ୍କୁ ଦେଖାଇଛନ୍ତି ବାକି ସଙ୍ଗମ ଯୋଗୀ ବ୍ରାହ୍ମଣଙ୍କୁ ଗୁପ୍ତ କରିଦେଇଛନ୍ତି ତ୍ରିମୃତ୍ତି ବ୍ରହ୍ମା ବୋଲି ଗାୟନ ମଧ୍ୟ କରୁଛନ୍ତି କିନ୍ତୁ ତ୍ରିମୂର୍ତ୍ତି ବ୍ରହ୍ମାର ଅର୍ଥ ତ କିଛି ବାହାରୁ ନାହିଁ ସେମାନଙ୍କୁ କିଏ ତ ଦେଉଛନ୍ତି ତୁମେମାନେ ଏବେ ଜାଣୁଛ ଯେ ନିରାକାର ବାବା ବସି ବ୍ରହ୍ମା ମୁଖ ଦ୍ୱାରା ବୁଝାଉଛନ୍ତି ବ୍ରହ୍ମାଙ୍କର ମୁଖକମଳ ଦ୍ୱାରା ସନ୍ତାନ ଜନ୍ମ ହୋଇଥାନ୍ତି ମୁଁ ଯେତେବେଳେ ତୁମକୁ ଶୁଣାଉଛି ତେବେ ଏଇ ବ୍ରହ୍ମା ମଧ୍ୟ ଶୁଣୁଛେ ଯଦି ତୁମେ ନଥାନ୍ତ ତେବେ ଶିବ ବାବା କ'ଣ କରିଥାନ୍ତେ ଜଣଙ୍କୁ ତ ଶୁଣାଇବେ ନାହିଁ ନା ଶାସ୍ତ୍ର ତ ଜଣେ ଅର୍ଜୁନଙ୍କର ନାମ ଲେଖି ଦେଇଛନ୍ତି କିନ୍ତୁ ଯେଉଁ ସମୟରେ ଯେଉଁ ପଏଣ୍ଟ ବାହାରୁଛି ସେହି ଅନୁସାରେ ସେବାରେ ଲାଗିଯିବା ଉଚିତ ବାବା ତୁମକୁ ପ୍ରତ୍ୟେକ କଥା ବହୁ ସ୍ପଷ୍ଟ କରି ବୁଝାଉଛନ୍ତି କିନ୍ତୁ ଯୋଗଯୁକ୍ତ ହିଁ ରହିବା ଏବଂ ପବିତ୍ର ହେବା ଏଥିନେଇ ପରିଶ୍ରମ କରିବାକୁ ହେବ ବିକାରକୁ ଛାଡ଼ିବା ଏହା କେତେ ମେହନତାର କାମ ଏହି ବିକାର ପାଇଁ ହିଁ ଝଗଡ଼ା ହୋଇଥାଏ ତେବେ ପିଲାମାନଙ୍କୁ ସେବା କରିବା ସମୟରେ ଏଥିପ୍ରତି ଧ୍ୟାନ ଦେବାକୁ ହେବ ଯେ ନିଜେ ପଢ଼ି ପୁଣି ଅନ୍ୟମାନଙ୍କୁ ପଢ଼ାଇବାକୁ ହେବ ଏହି ସେବାରେ ତୁମର କଲ୍ୟାଣ ରହିଛି ତେଣୁ ତୁମର ଚିନ୍ତା ରହିବା ଦରକାର ଯେଉଁ ନୂଆମାନେ ଆସୁଛନ୍ତି ତାଙ୍କଠାରୁ ଯିଏ ଫର୍ମ ପୂରଣ କରୁଛନ୍ତି ସିଏ ବହୁତ ବୁଦ୍ଧିମାନ ହୋଇଥିବା ଦରକାର ଫର୍ମ ପୂରଣ କରିବା ସମୟରେ ସେମାନଙ୍କୁ ଏକଥା ମଧ୍ୟ ପଚାରିବା ଦରକାର ଯେ ତୁମେ ସାଧନା କରୁଛ ମୁକ୍ତିଧାମ ଯିବାକୁ ଚାହୁଁଛ ନା ମୁକ୍ତିଧାମର ମାଲିକ ତ ଏକମାତ୍ର ପରମ୍ପିତା ପରମାତ୍ମା ଅଟନ୍ତି ସେହି ବାବା ହିଁ ଆସି ସମସ୍ତଙ୍କୁ ପବିତ୍ର କରୁଛନ୍ତି ଏଇ ସ୍ନାନ ଆଦି ତ ଭାରତରେ ହିଁ କରୁଛନ୍ତି ଅନ୍ୟ ଧର୍ମରେ କରୁନାହାନ୍ତି ତ ସେମାନେ ପୁଣି ନିଜର ଧର୍ମ ସ୍ଥାପକ ଆଗରେ ମୁଣ୍ଡ ନୁଆଉଛନ୍ତି ଫୁଲ ଚଢ଼ାଉଛନ୍ତି ତାଙ୍କର ମହିମା ଗାୟନ କରୁଛନ୍ତି କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ପତି ପାବନ ତ ଏକମାତ୍ର ବାବା ହିଁ ଅଟନ୍ତି ଏବେ ଖ୍ରୀଷ୍ଟ ମାସରେ ଯୀଶୁଖ୍ରୀଷ୍ଟଙ୍କର କେତେ ଉତ୍ସବ ପାଳନ କରୁଛନ୍ତି ତଥାପି ମଧ୍ୟ ସେମାନେ ଈଶ୍ୱର ପିତାଙ୍କୁ ମନେ ପକାଉଛନ୍ତି କହୁଛନ୍ତି ଯେ ହେ ଈଶ୍ୱର ପିତା ତେଣୁ ସମସ୍ତେ ତାଙ୍କୁ ହିଁ ଡାକୁଛନ୍ତି ସେମାନଙ୍କୁ ମଧ୍ୟ ଖ୍ରୀଷ୍ଟିୟାନ୍ ମାନଙ୍କୁ ମଧ୍ୟ ଏହି ଜ୍ଞାନ ମିଳିବ ବାବା ତ କହୁଛନ୍ତି ଯେ ଚିତ୍ର ତିଆରି କର କେତେ ବିଦେଶକୁ ମଧ୍ୟ ପଠାଯିବ ବେହଦ ସୃଷ୍ଟିର କଲ୍ୟାଣ କରିବା ପାଇଁ ତୁମର ବୁଦ୍ଧି ଚାଲିବା ଦରକାର ବାବାଙ୍କର ତ ସବୁବେଳେ ବୁଦ୍ଧି ଚାଲିଥାଏ ବହୁତ କମ୍ ଜଣଙ୍କର ଏହି ଚିତ୍ର ପ୍ରତି ସମ୍ମାନ ରହିଥାଏ ବାବା ଦିବ୍ୟ ଦୃଷ୍ଟି ଦ୍ୱାରା ଏହି ଚିତ୍ର କରାଇଛନ୍ତି ତେଣୁ ଏଥିପ୍ରତି ତୁମର କେତେ ସମ୍ମାନ ରହିବା ଦରକାର ଏହା ଦ୍ଵାରା ତ ବହୁତ ବଡ଼ ବଡ଼ ଫାଷ୍ଟ କ୍ଲାସ୍ ସେବା ହେଉଛି ଡ୍ରାମା ଅନୁସାରେ କେହି ବାହାରିବେ ଯିଏକି ଏହି ଚିତ୍ର ତିଆରି କରିବେ ଆଗକୁ ଏହିଭଳି ବୁଦ୍ଧିମାନ ପିଲା ବାହାରିବେ ଯିଏକି ସେବାରେ ନୂଆ ନୂଆ ଆବିଷ୍କାର କରିଚାଲିବେ ଯାହାକୁ ଦେଖିବା ମାତ୍ରେ ହିଁ ମନ ଖୁସି ହୋଇଯିବ ଇଂରାଜୀ ଭାଷା ତ ସବୁଆଡ଼େ ରହିଛି କିନ୍ତୁ ଭାଷା ମଧ୍ୟ ବହୁତ ପ୍ରକାରର ଅଛି ସବୁ ଦେଶରେ ଇଂରାଜୀ ଜାଣିଲା ବାଲା ତ ନିଶ୍ଚିନ୍ତ ଥିବେ ସେଥିପାଇଁ ବାବା ମଧ୍ୟ ଇଂରାଜୀ ଏବଂ ହିନ୍ଦୀ ଭାଷା ବାଛି ଶେଷରେ କିନ୍ତୁ ସବୁ ଭାଷା ବାହାରିବ ତେବେ କାହାକୁ ବୁଝାଇବା ମଧ୍ୟ ବହୁତ ସହଜ ଅଟେ ତଥାପି ଯଦି କାହାର ବୁଦ୍ଧିରେ ରହୁନାହିଁ ତେବେ ସିଏ କେଉଁ କାମର ଧନ ଅଛି କିନ୍ତୁ ଯଦି ଦାନ ନ କରିବେ ତେବେ ତାଙ୍କୁ ହତଭାଗା ବୋଲି କୁହାଯାଏ ସେମାନେ ଗୋଟିଏ କାନରେ ଶୁଣି ପୁଣି ଅନ୍ୟ କାନରେ ବାହାର କରିଦିଅନ୍ତି ତେବେ ପ୍ରତ୍ୟେକଙ୍କୁ ନିଜର ଉନ୍ନତିର ଖ୍ୟାଲ ନିଶ୍ଚିନ୍ତ ରହିବା ଦରକାର ସଙ୍ଗର ରଙ୍ଗରେ ଆସିବା ଉଚିତ ନୁହେଁ ତୁମକୁ ସେବାରେ ବ୍ୟସ୍ତ ରହିବାକୁ ହେବ ନଚେତ୍ ବହୁତ ବଡ଼ କ୍ଷତି ହୋଇଯିବ ନିଜର ଉନ୍ନତି ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବାକୁ ହେବ ବାବା ମୁଁ ଯାଇ ଅନ୍ୟମାନଙ୍କୁ ନିଜ ସମାନ କରାଇବାର ସେବା କରୁଛି ଏପରି ଏପରି ଖ୍ୟାଲ ଆସିବା ଦରକାର ସେମାନଙ୍କୁ ସତ ପ୍ରଧାନ ବୁଦ୍ଧି ବୋଲି କୁହାଯିବ तम प्रधान बुद्धिवाला अन्यर ख्याल कति तेणु त अज्ञानी बोली कुधान बुद्धिवाला हिँ बुद्धिमान हुँदै कहाँ कहाँ हिसाब किताब बहुत कडा हुँदै सबु जाने बन्धन बान्धीह रहिथाहा वर्तमान समय तो राति दिन सेवार उचित यहाँ चाहिँ निजर रोजगार मते बाबा पुरा वर्षा नावा নচেত কল্প কল্প ক্ষতি হৈ যাব প্ৰথম নিজৰ কল্যাণ কৰাৰণা পাই মুখ্য সাৰ অংশ এক নম্বৰ জ্ঞানধনক দান কৰিব কঞ্জু হেৰা উচিত নুহে নিজৰ এনে মানৰ উন্নতিপাই উপায় বাহাৰ কৰিব উচিত দুই নম্বৰ মনুষ্য দেৱতা হোৱাৰ পাঠ পঢ়া পঢ়িব হ'ব ଏବଂ ପଢ଼ାଇବାକୁ ହେବ ସେବା ଏବଂ ପାଠପଢ଼ା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ ନିଜର କଡ଼ା ହିସାବ କିତାବକୁ ଯୋଗ ବଳ ଦ୍ୱାରା ଚୁକ୍ତ କରିବାକୁ ହେବ ବରଦାନ ଯୋଗ ଏବଂ ସେବା ଦ୍ୱାରା ନିଜର ଭାଗ୍ୟର ରେଖାକୁ ଶ୍ରେଷ୍ଠ କରୁଥିବା ଭାଗ୍ୟବାନ ଆତ୍ମା ହୁଅ ବ୍ରାହ୍ମଣମାନଙ୍କର ଜନ୍ମପତ୍ରିରେ ଅର୍ଥାତ୍ ଜାତକରେ ତିନୋଟି ଯାକ କାଳ ଭଲରୁ ଭଲ ଅଟେ যা হয়ে যাইছি তা ভাল যা হোচি তা ভালো এবং যা হব তা বহুত বহু ভাল সমস্ত মস্তকরে শ্রেষ্ঠ ভাগ্যের রেখা অঙ্কিত হয়েছি কেবল যোগর এবং সেবার ব্যস্ত রুহ এই দুইটি যাক এভাবে স্বাভাবিক হয়ে যাও যেপরি শরীরের নিশ্বাস প্রশ্বাস স্বাভাবিক অটে ভাগ্যবিধাতা পিতা एवं जग एवं सेवार एभली विधि बताऊंट जहाँ आधार सीए जते चाहे निजर भाग्य को श्रेष्ठ करे स्लोगान सन्तुष्टार आसन उपरे बसी रूपी खेल देखा ही मणि हेबा। अच्छा ओम शांति